ହ୍ୟାଲୋ ସାଙ୍ଗମାନେ, welcome back to my another mini vlog। ତ ଯେମିତିକି ଆପଣ ପ୍ରିଭିୟସ୍ ପାର୍ଟରେ ଦେଖିଥିଲେ କି ନୂଆ ମାଇଁ ଘରକୁ ଆସିଥିଲେ, ତ ଏଇଟା ହେଉଛି ତା'ର ସେକେଣ୍ଡ ପାର୍ଟ। ଆଣ୍ଡ ମୁଁ ଏଇଠି 4ଟା ବେଳେ ଟିକେ ଗଛ ହେରିକା କଟାକଟି କରିବାକୁ ଲାଗିଥିଲି। ଆଣ୍ଡ ଯଦି ଆପଣମାନଙ୍କୁ ବ୍ୟାକ୍ଗ୍ରାଉଣ୍ଡରେ କିଛି ସାଉଣ୍ଡ ଶୁଭୁଛି, ତ ସୋ ସରି ଗାଇସ୍, ଟିକେ ଆଡ଼ଜଷ୍ଟ କରିନେବେ। ଆଣ୍ଡ ଆପଣଙ୍କ ସାଇଡ଼୍ରେ ଏଇ ମାଛଟିକୁ କ'ଣ କହନ୍ତି, ତା ନାଁଟା ମୋତେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଟା ଆମକୁ ଚିଡ଼ିଆ ନାନା ପଠେଇଥିଲେ ବାଲୁଙ୍ଗାରୁ ଏଇ ମାଛଟି। ତ ମାଛଟି ଘରକୁ ଆସିଥିଲା ଆଣ୍ଡ ଏଇଟା ଫ୍ରାଏ କରାଯାଇଥିଲା। ଆଣ୍ଡ ଆପଣଙ୍କ ସାଇଡ଼୍ରେ ଏଇଟା କେଉଁ ମାଛ କହନ୍ତି ଆଣ୍ଡ କେମିତି ଏଇଟା ଖାଇଲେ ଭଲ ଲାଗିବ, ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାଇବେ। ଆଣ୍ଡ ପ୍ରାୟତଃ ଓଡ଼ିଶା ସାଇଡ଼୍ରେ ଏଇଟାକୁ କୁଣ୍ଡଳ ମାଛ ବୋଲି କହୁଛନ୍ତି ଆଣ୍ଡ ଆର ଡିଫରେଣ୍ଟ ଡିଫରେଣ୍ଟ ନାଁ ଅଛି। ଆଣ୍ଡ ମୁଁ ଯେତିକି ଗୁଗଲରେ ଦେଖିଲି କି ସେଠି ଦେଖାଉଛି ଏଇଟା କେରଳ ସାଇଡ଼୍ର ମାଛଟି। ବାକି ତା'ର ଟେଷ୍ଟ କ'ଣ ହେଉଛି, ସେଇଟା ତ ମୁଁ ଜାଣିଛି, ବାକି ଆପଣ ଜାଣିନାହାନ୍ତି। ଯଦି ଆପଣମାନେ ଖାଇଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗୁଛି। ତ ମୁଁ ଏଇଠି ବସି ପଡ଼ିଥିଲି ମାଛଟା ଫ୍ରାଏ କରିବାକୁ। ଦେଖିପାରୁଥିବେ, ହଳଦୀ ଲୁଣ ଗୋଳେଇକି ପୁରା ଥୋଇଦେଲି। ତାପରେ ଏଇଠି ତେଲରେ ଟିକେ ଫ୍ରାଏ କରିଥିଲି। ଆଣ୍ଡ ହଁ, ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଇନଷ୍ଟାଗ୍ରାମରେ ବି ଫଲୋ କରିବାକୁ ଭୁଲିବେନି। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ତ ଏଇଠି ମୁଁ ଗୋଟେ ମାଛ ଫ୍ରାଏ କରିକି ଆପଣମାନଙ୍କୁ ଦେଖେଇଦେଲି କି ଦେଖନ୍ତୁ କେମିତି ଦେଖାଯାଉଛି ବୋଲି। ଆକ୍ଚୁଆଲି ମାଛଟା ଟିକେ ଡିପ୍ ଫ୍ରାଏ କଲେ ହିଁ ବହୁତ ଭଲ ଲାଗିବ, ତ ସେଥିପାଇଁ ମୁଁ ଟିକେ କଡ଼ା କରିକି ଭାଜିଛି। ତାପରେ ଏଇଠି ଦିଦି ଏଇ ତରକାରୀଟି ବି ବନେଇଥିଲା। ଦେଖିପାରୁଥିବେ, ତରକାରୀ କେତେ ୟମ୍ ଦେଖାଯାଉଛି। ତାପରେ ଏଇଟା ଆକ୍ଚୁଆଲି ଇଭିନିଂ ଟାଇମ୍ରେ ହିଁ ସବୁ କିଛି ହେଉଥିଲା। ତ ରାତିରେ ମାଇଁଙ୍କ ପାଇଁ ଗୁପଚୁପ୍ ବି ଆସିଥିଲା, ବଟ୍ ସେଇଟାର ଭିଡ଼ିଓ ସଟ୍ ମୁଁ ନେଇପାରିନି। ମାଇଁ ଏଇଠି ତାଙ୍କର ଡିନର୍ କରିଦେଲେ। ଆଣ୍ଡ ଏଇ ଶାଢ଼ୀଟା ଆମେ ମାଇଁଙ୍କ ପାଇଁ ଆଣିଥିଲୁ, ତ ସେଇଟା ବି ପିନ୍ଧିଦେଲେ। କେମିତି ଦେଖାଯାଉଛି କହିବେ। ତ ମାଇଁଙ୍କ ତରଫରୁ ତ ବାଏ ବାଏ। ତାପରେ ମମି ତଳକୁ ପଳେଇଥିଲେ ମାଇଁଙ୍କୁ ଗାଡ଼ିରେ ଛାଡ଼ିବା ପାଇଁ। ଦିଦି ଆଉ ବାବା ପଳେଇଲେ ମାଇଁଙ୍କୁ ଘରକୁ ଛାଡ଼ିବା ପାଇଁ। ଆଣ୍ଡ ମୁଁ ତ ଖାଲି ଉପରେ ରହିକି ଭିଡ଼ିଓ ହିଁ କରୁଥିଲି, ମୋର ଆଉ କାମ ବି କ'ଣ? ତ ମୁଁ ଏଇଠି ଭିଡ଼ିଓ କରିଦେଲି ଆଣ୍ଡ କାର୍ ବି ଚାଲିଲା। ତ ଏତିକି ଥିଲା ଆଜିର ମିନି ବ୍ଲଗ୍। I Hope ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ ଆଣ୍ଡ ବାଏ।